ଦକ୍ଷିଣ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ଭେରିନାଗ୍ ଅଞ୍ଚଳରେ ସେନାର ଏକ ଗାଡ଼ି ଖାଇକୁ ଖସି ପଡ଼ିବାରୁ ଜଣେ ସେନା କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ନଅ ଜଣ ଆହତ ହୋଇଛନ୍ତି ଜଣେ ଅଧିକାରୀ କହିଛନ୍ତି ଯେ ନାଇଣ୍ଟିନ୍ ଆର୍ ଆର ଏକ ସେନା ଗାଡ଼ି ବାଟାଗୁଣ୍ଡ ଭେରିନାଗରରେ ଭେରିନାଗ୍ରେ ରାସ୍ତାରୁ ଖସିଯାଇ ଖାଇରେ ପଡ଼ିଯାଇଥିଲା ଏହି ଦୁର୍ଘଟଣାରେ ଜଣେ ସେନା ଯବାନଙ୍କର ମୃତ୍ୟୁ ଘଟିଥିବା ନିଶ୍ଚିତ ହୋଇଥିବା ବେଳେ ଅନ୍ୟ ନଅ ଜଣଙ୍କୁ ବିଭିନ୍ନ ପ୍ରକାରର ଆଘାତ ଲାଗିଛି ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ଲାଗି ଭର୍ତ୍ତି କରାଯାଇଛି